ବୋଉ କୋଉଠି ଅଛି? ବୋଉ କେଇଠି ବାଡରେ ଅଛି ନା? କଣ ଆସି ଶାଗ ତୁଳିଲେ ନା କଣ? ହଁ ଶାଗ ତୋଳୁଛି ମୁଁ ପୁରା ବିଲକୁ ଯିମି ଶାଗ ତୋଳିକି ରଖିଦିଏ ସିନା ସେ ରାନ୍ଧିଏ। ଏଟା କି ଶାଗ? ଏଟା କୁଶୁଳା ଶାଗ। ଓହୋ ତାହେଲେ ଆଜି ଶାଗ ହବ ଆଉ। ଏତିକି ଶାଗ ତୋଳିଛି ଆଉ ପୁଣି କାଲିକି ତୋଳି ଆଉ ଆଜି ରସୁଣ ଫସୁଣ କିଛି ପଡ଼ିବନି ଖାଲି ସେଇ ରକମ ଆଉ। ପୁଣି କଣ ସାଙ୍ଗେ ସାଙ୍ଗେ ଶାଗ ତୋଳିତେ ନାହିଁ ପାଣି ଦେଲେଣି? ହଁ ଟିକେ ପାଣି ନଦେଲେ ମରିଯିବ ଯେ। ଓହୋ ତୋର ବ୍ରସ୍ କରା ସରିବନି ବୋଧେ? ଜଲ୍ଦି ବ୍ରସ୍ କର।